ଗରିବଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ ସବୁ ଯୋଜନା ଯେମିତି ଲୋକଙ୍କ ପାଖରେ ପହଞ୍ଚୁନାହିଁ। ବିକଳାଙ୍ଗ ଝିଅକୁ ଧରି ଦୁଃଖୀ ମା ପାଇଁ ପରିବାର ଚଳାଇବା କେତେ କଷ୍ଟକର ତାହା ଦେଖିବା ଏହି ରିପୋର୍ଟରେ। ଏହି ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ସୁନିଆ ସୋରୀ। ପିଲାଟି ଦିନରୁ ବିକଳାଙ୍ଗ, ଏବେ ବୟସ 26 ହେଲାଣି। ପରିବାର କହିଲେ ମା ପ୍ରମିଳା ଓ ଝିଅ ସୁନିଆ। ଝିଅର ଚିକିତ୍ସା ପାଇଁ ଟଙ୍କା ନଥିଲା ବୋଲି ପର ରାଇଜକୁ ଦାଦନ ଖଟିବାକୁ ଯାଇ ସବୁ ହୋଇ ଫେରିଥିଲା ବାପା ପଦ୍ମନ। ସେବେଠାରୁ ଝିଅର ଚିକିତ୍ସା ତ ଦୂରର କଥା, ପରିବାର ଚଳାଇବା ବି କାଠିକର ପାଠ ହୋଇଛି ପ୍ରମିଳାଙ୍କ ପାଇଁ। ଆପଣ ଝିଅର କ'ଣ ହେଇଛି ବୁଝନ୍ତୁ? କ'ଣ ହେଇଛି? ଗୋଡ଼ ହାତ ଭିଜି ଦେଇଛେ ନା, ବିକଳାଙ୍ଗ ହୋଇଯାଇଛି। କେତେ ବର୍ଷ ହେଲା? 25 ବର୍ଷ। କିଛି କେନ୍ ହସ୍ପିଟାଲ ନାଇଁ କଲା, ଲୋକ ତ ନେଇ ନା କେନ୍ ବାଟ ନେଇ ପାର ଗରିବ ଲୋକ। ଏବେ ତ ଜନାର ନୁ ତ ଧର୍ମଗଡ଼ ନୁ ଫେରେଇ ଆଣିଲି। କାଣ ଚାହୁଁଛ? କେଟା କେଁ ସୁବିଧା ଗୋଟେ କରବା। ଆରୁ ଆର୍ଥିକ ଅନଟନରେ ଦିନ କାଟୁଥିବା ପରିବାର ପାଇଁ ସରକାରୀ ସାହାଯ୍ୟ କହିଲେ କେବଳ ଭିନ୍ନକ୍ଷମ ଭତ୍ତା, ନହେଲେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ମା ଝିଅ। ପରିବାରର ବୋଝ, ତା ଉପରେ ଝିଅର ଚିକିତ୍ସା, ବୋଝ ଉପରେ ଲଳିତା ବିଡ଼ା ସାଜିଛି ପ୍ରମିଳାଙ୍କ ପାଇଁ। ଏବେ ଏହି ପରିବାର ପାଇଁ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ। ଆଜି ମୁଁ ଯେତେବେଳେ ଶୁଣିଲି ସେଇଟା ସୋନିଆ ବୋଲିକରି ସେ ଝିଅଟା, ମୁଇଁ ଆଜି ପଠାବାର ମୋର କର୍ତ୍ତବ୍ୟ ସେଟା ପରଲାଠୁ ଧର୍ମଗଡ଼ ପଠାଇଲି। ଧର୍ମଗଡ଼ ହସ୍ପିଟାଲରେ ବି ପ୍ରାୟ 2 ଦିନ ଖଣ୍ଡେ ରହିଲା। 2 ଦିନ ରହିଲା ଭିତରେ ବି ସେ ତାର ମା କହିଲେ ଯେ ମୋର ତ ଲୋକ ନାହିଁ ନା, ତ କେନ୍ ଅସୁବିଧାରେ ମୁଇଁ ନେବି ବୋଲିକରି ମୋତେ କହିଥିଲେ। ସେ ସରକାରୀ ସହାୟତା ବୋଲେ ଭତ୍ତା ମିଳୁଛେ, ଚାଉଲ ମିଳୁଛେ, ତାପରେ ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ମୁଇଁ ପରିଚୟ ବି ମାନେ ତାକେ କହିଛେଁ ଯେ ଯେତେ ପ୍ରକାର ତୁ ସୁବିଧା ପାଇବୁ ଏତିକି ପ୍ରକାର ତୁ ବେହେରାଠୁ ମାନେ ଧରମଡ଼, ଧରମଡ଼ ଭାନିପାଟନା, ଭାନିପାଟନା କଟକ ନେବା ତକ ପାଇଁ ମୋର ସୁବିଧା କରିବି ବୋଲି ମୁଇଁ ତାକେ ବି କହିଛେ। ସେ ବୋଲୁଛେ ମୋର ଲୋକ ବାଗ ନେଇ ନା ପଚାରେ, ଆର୍ ମୁଇଁ କାଁ କରି ଯାଇପାରିବି ବୋଲିକରି ସେ କହୁଥିଲେ। କାଣା କ'ଣ ଯୋଗେଇ ଦେଇଛନ୍ ବେଲେ ମୋର ଯେତେ ସୁବିଧା କରିବି ସେତିକି ସୁବିଧାରେ ସେ ମୋତେ ଚେଷ୍ଟା କରିକରି ମୁଇଁ ତାକେ କରେଇଲି। ଏକା ସରକାରୀ ସୁବିଧା ଯେତେ କରବାର ଅଛେ ମୋର ଆଡ଼ରୁ ମୁଇଁ କରିଛେ। ସେ ବୋଲୁଛେ ତାର ଅସୁବିଧାରୁ ମୁଇଁ ମୋର ଲୋକ ବାଗ ନେଇଥିବାରୁ ମୁଁ ପଳେଇ ଆସିଲି ବୋଲିକରି ସେ ନିଜେ କହୁଛି। ଆଶା କରିବୁ ପ୍ରଶାସନ ସହୃଦୟତାର ସହ ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବ, ଆଉ ଏହି ପରିବାରର ମୁହଁରେ ହସ ଫୁଟିବ। କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।